ନମସ୍କାର ଜୟ ଜଗନ୍ନାଥ। ସକାଳ ସକାଳ ଉଠିକି ଏବେ ମୁଁ ଚାଲିଲି ଟିକେ ବୋଟିଂର ସାମାନ ଆଣିବା ପାଇଁ। ଟାଇମ୍ ଏବେ ହେଇଛି 7:30 ବାଜି, 7:30 ହେଇଛି। ଯାଉଛି ତଳକୁ ଟିକେ ମୋ ବୋଟିଂର ସାମାନ ଆଣିବା ପାଇଁ ଯାଉଛି, ଆଣିକି ଆଗକୁ କ'ଣ କଣ୍ଟିନ୍ୟୁ କରୁଛି ବ୍ଲଗ। ଘୋଗା ଘୋଗା ହେଉଥିଲା, ଆଜି ଘୋଗା ପୁରା ବନ୍ଦ, ମାଇକ୍ ଫାଇକ୍ ସବୁ ବନ୍ଦ, ସେପଟେ ମାଇକ୍ ଫାଇକ୍ ସବୁ ବନ୍ଦ। ଇଏ କାଲି ପୁରା କାଇଁ ଘୋଗା ଥିଲା, ମାଇକ୍ ବଜେଇ ପୁରା ଦୁମ୍ ଦୁମ୍ କରୁଥିଲେ, ଆଜି ଆଉ ନାହିଁ, ଆଜି ପୁରା ବନ୍ଦ ପାଞ୍ଚ। ଏସବୁ କଥା ଆଉ ନା ଖରା ହେଲା ବି ଓସର ହେଲା, ଖରା ଆରମ୍ଭ ହେଇଗଲା। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ ହାତଟା ଫୁକୁଆଇଲା, ପଖାଳକୁ ବାଇଗଣ ପାଗ ଆଉ ରାଗ ଟିକେ ଆସିଲେ ଭଲ ହେଲା, ରାଗ କମିଗଲା। ନାଇଁ ଖାଇବୁ ପୁରା ବାସି ପଡ଼ା, ନା ବାସି ପଡ଼ା ଲାଗେନା କମ୍ପ୍ୟୁଟର ପଇସା ଲାଲି ଖା ନା ମୁଣ୍ଡ ମୁଣ୍ଡ ଡାଇମଣ୍ଡ ମୋର ଖାଇଲେ ଯିଏ ହାତ ମାରିବ ତାର ବଢିଆ ବଢିଆ କୁଆଡ଼େ ଗଲେ ବି ଏପର୍ଯ୍ୟନ୍ତ ଆସୁନାହିଁ, ଟାଇମ୍ ହେଇଗଲାଣି ଯିବା ଓଡ଼ିଆ ପାଇଁ ଯାଇଛନ୍ତି ଦୁଇଟା ପିଲା ଆମର, ଆଜି 6:00 ପରେ ହେଲାଣି ଏପର୍ଯ୍ୟନ୍ତ ଆସୁନାହାନ୍ତି, କ'ଣ କରିବ ଯାହାବି ହେଇଗଲା ରୋଡ଼। ପରିବାପତ୍ର ନେଇକି ଗଲ, ବଳ ପଡ଼ିଯାଇଛି ମାର୍କେଟ ଯାଇକି, କହୁନା କିଛି କହ କୋଉଟା କିଛି କ'ଣ କିଛି ନାଇଁ ବା, ମାଛ ପତ୍ର 3 କିଲୋ ଖଣ୍ଡେ ମାଛ ନେଇଯାଇଛ, ମଟନ ଝୋଳ, ମଟନ ଝୋଳ ଭୋକ ଗଲାଣି ଭାଜର। ବହି କେତେ ଆଣ ଏବେ କରିବ ବହି ନା କ କ'ଣ କହୁଛୁ କହି ଏବେ କରିବ, ମୋ ମାମୁଁ ପାଖକୁ ଶିଖି ଗଲୁ ନା କ'ଣ, ପାଣି ପୁରୀ ଦେଲା ଏଇଠି ଖାଇଦେବା ରେ, ପୁରୀ ଦେଲା ପାଣି ପୁରୀ ଖାଇ, ମୋତେ ଭୋକ ଗଲାଣି ଭାତ। କେତେ ଭଲ ବୋଲ ବୋଲ କେତେ ଭଲ, ବଢ଼ିଆ ଗୀତ ଶିଖିଛୁ ହାଁ, ବଢ଼ିଆ ଗୀତ ଶିଖିଛି ନୁଚି କ'ଣ ହୁଏ, ଆଗକୁ ଆସି ଗୀତ ବୋଲେ ତତେ ବେକଅପ୍ ହେଇଗଲା, ପୁଣି ଆଉ ତୁ ଗୀତ ବୋଲୁଛୁ ସୁଇଜ ପଇଲା ମୋବାଇଲ ସୁଇଜ ଅତ୍ୟା, ଯୋଉ ମାନେ ଗୀତ ଜାଣିଛୁ ଲଗଉଛ ନା କ'ଣ ହାଁ, ଓ ତା ଜାଣିଶୁଣି ଗୀତ ଲଗଉଛ ଜାଣିଶୁଣି ଗୀତ ଲଗଉଛ
ତମେ ପିଲାଟା ବେକଅପ୍ ହେଇଯାଇଛି, ତମେ ଗୀତ ଜାଣି ଶୁଣି ଲଗଉଛ, ଏ କଷ୍ଟମର ସେ ଗପୁଛି କେମିତି କ'ଣ ତମେ ଗୀତ ଲଗଉଛ ସେଇ ଟାଇମ୍ରେ, ଏଇ ଇମୋସନାଲ୍ ଗୀତ ଲଗଉଛ। ଆଜି ତ ଆସୁ ଆସୁ ଲେଟ୍ ହେଇଗଲା, ଯାଇଥିଲୁ ମାର୍କେଟ ବାହାରେ ଟିକେ ଯାଇଥିଲୁ ତ ପରିବା ପତ୍ର ଆଣିବାକୁ, ଆସୁ ଆସୁ ଲେଟ୍ ନିଜ ଯିଏ ରୋଷେଇ ଲୋକ ତାଙ୍କର ଗୀତ ଭାଙ୍ଗି ଯାଉଛି, ସେ ରୋଷେଇବାସ କରୁଛନ୍ତି, ଆମେ ତ ମୁଁ ତ ଉଠଉଛୁ ଆଠଟା ବାଜିଯାଉଛି। ନା ମୁଁ ରୋଷେଇବାସ ନାହିଁ, ମୋର ମୋତେ ଆସେ ନା ବୋଲି ସେ ବର୍ତ୍ତମାନ ବାଜାଇ ଦେଇଦେଲେ, ବର୍ତ୍ତମାନ ବାଜୁଛି ଖାଲି, ହଁ ଖାଲି କାହିଁ ଲଗଉଛୁ ଲାଗିବ electrolytes exactly real hydration for energy immunity and electrolytes to baaki rakhi the sab na ko ye adra sun like share kar dile ha adra sun se sab rakhi the na ko বল বল গীত বল বল শোধুছু গাই দৌছু তোর ভিডিও ইয়ে হব ଅଧିକାର ତତେ କହିବା ଝିଅ